ଗାଁ ଲୋକେ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି, କେଉଁଠି ହାତୀ ମାଡ଼ି ଆସୁଛି ତ ଆଉ କାହା ଘରର ଧାନ ଖାଇଯାଉଛି, ଆଉ ଗାଁରେ ହାତୀର ପ୍ରାଦୁର୍ଭାବ ସବୁବେଳେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନେ ଟିକେ ସୁରକ୍ଷିତ ନିଦ ଏମାନେ ପାଇନାହାନ୍ତି, ସୁରକ୍ଷିତ ନିଦ ତାଙ୍କ ପାଖରେ ନାହିଁ, ଟିକେ ଶାନ୍ତିର ନିଦ ସୁରକ୍ଷିତ ନିଦ ତାଙ୍କ ପାଖରେ ନାହିଁ। କିନ୍ତୁ ୟାକୁ ବି ସରକାର ବୁଝିପାରିଲେ ନାହିଁ। ଆଉ ଏ ଗାଁକୁ କେତେଥର ତାଙ୍କର ପ୍ରାର୍ଥୀ ଆସିଛନ୍ତି ତାହା ତ ପରର ହିସାବ, କିନ୍ତୁ ବର୍ତ୍ତମାନ ସମୟରେ ଏ ଗାଁର ଲୋକେ ନାହିଁ ନାହିଁରେ ଅସୁବିଧାରେ ତାଙ୍କର ଜୀବନ ଚାଲିଛି, ଆଉ ନାହିଁ ନାହିଁର ସବୁ ଶବ୍ଦର ସମାହାର ତାଙ୍କ ପାଖରେ ହିଁ। ପାନୀୟ ଜଳ ସୁବିଧା ନାହିଁ, ଘର ସୁବିଧା ନାହିଁ, ଖାଦ୍ୟ ବସ୍ତ୍ର ବାସଗୃହ କୌଣସି ଜିନିଷର ସୁବିଧା ନାହିଁ। କିନ୍ତୁ ଏ ମାଟିର ମଣିଷମାନେ ଆଶା ବାନ୍ଧିକି ଏଠି ବଞ୍ଚିଛନ୍ତି। କେବେ ସରକାର ଏମାନଙ୍କ କଥା ବୁଝିବେ ତାହା ହିଁ ସବୁଠାରୁ ବଡ଼ କଥା ବର୍ତ୍ତମାନ ହେଇକି ରହିଛି। ଇଚ୍ଛା ସବୁକୁ ଏଠି କାଠ ଚିରିଲା ପରି ଚିଲି ଚାଲିଛି ଗାଁର ପୁଅ, ଆଶା ସବୁ ଚୁଲି ମୁହଁର ନିଆଁ ପରି ଜଳି ଚାଲିଛି। ତଥାପି ମାଟିର ଭବିଷ୍ୟତ ମାନେ ମାଟିର ମୋହରେ ନୀତି ମାଟି ସହିତ ମାଟି ହୋଇ ଚାଲିଛନ୍ତି। ଏ ଗାଁର ସବୁ ଚିତ୍ର ଆପଣମାନେ ଦେଖିଲେ, ଲୋକଙ୍କ କଥା ବି ଶୁଣିଲେ। ବର୍ତ୍ତମାନ ଏ କଥା ଚିତ୍ର ଆଉ ଅନେକ ମହିଳା ଯେଉଁମାନେ କାନ୍ଦି କାନ୍ଦି ତାଙ୍କର କାହାଣୀ କହିଲେ, ଏସବୁ ଜିନିଷର ଅଡିଟ୍ କରିବାର ସମୟ ଆସିଛି। ଆଉ ଏହାକୁ ଅଡିଟ୍ କରିବେ କେବଳ ଆପଣମାନେ। ଜନ ଅଡିଟର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। କିନ୍ତୁ ହଁ, ୟାରି ଭିତରେ ଆମେ ଗୋଟିଏ କଥା ଆପଣଙ୍କୁ ସବୁବେଳେ କହିବୁ, ଜନ ଅଡିଟ୍ ସବୁବେଳେ ଲୋକଙ୍କ ସାଥିରେ ଲୋକଙ୍କ କଥା ଆପଣମାନଙ୍କ ପାଖରେ ନିହାତି ପହଞ୍ଚାଇବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।